କିନ୍ତୁ ଫିଟ୍ ଅଛନ୍ତି। ଆଉ ତା ଭିତରେ ଅଣ୍ଡା ଦେଇଛି ଗୋଟେ ନୂଆ ଚଢ଼େଇ, ଆମର ଏଇଠି ଜନ୍ମ ହେଇଛି, ଏଇଠି ଅଣ୍ଡା ଦେଇଛି, ଏଇ କିନ୍ତୁ ପଛକୁ ଏକ କରି ବସିଛି। ତ ବିଜ୍ଞାନ ସାହିତ୍ୟ ଅଛି କିନ୍ତୁ ଏମାନେ ନ ପଢ଼ିକି ଗଛ ଖାଉଥିଲେ, ଯେମିତି ମୋତେ ଦେଖିଲେ ସେ ତାପରେ ଆରମ୍ଭ କଲେ ପଢ଼ିବେ। ସେତେବେଳେ ଆରାମରେ ଶୋଇଛି, ଭାବୁଛି ମୋତେ କେହି ଦେଖୁନାହାନ୍ତି, କ୍ୟାମେରାରେ 60x ଜୁମ୍ ଅଛି ବୋଲି ସେ ଜାଣିନି ନା, ସେଥିଲାଗି ସେ ଭାବୁଛି ମୋତେ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖୁଛୁ, ମାନେ ଆମେ ଦେଖୁଛୁ ସମସ୍ତେ। ତାପରେ କାହ୍ନା ଭାଇ ଆମର ରିସେଣ୍ଟଲି କମେଣ୍ଟ ଦେଇଛନ୍ତି, ଭାଇ ତମ ଭିଡ଼ିଓ ମୁଁ ଷ୍ଟାଟସ୍ ଦେଇଛି, ଆଜି ସୁଦ୍ଧା 600 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ତ କ୍ୟାମେରାରେ ବ୍ଲଗ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି ମିରର ଆଗରେ ଠିଆ କରି, ମୁଁ ବର୍ତ୍ତମାନ ମିରର ଆଗରେ ବି ଅଛି, ତ ମୁଁ ମିରର ଆଗରେ ଆପଣଙ୍କୁ ଦେଖିବି କ୍ୟାମେରାରେ ବ୍ଲଗ୍ ହେଉଛି। ତ ବହୁତ ହିଁ ମୋତେ ଖୁସି ଲାଗୁଛି, କାରଣ ଏବେ ହିଁ ସାଟିସ୍ଫାକ୍ସନ୍ ଲାଗିଲା, କାରଣ ମୋବାଇଲ୍ରେ ବ୍ଲଗ୍ କରାହେଉଥିଲା ଆଗରୁ, କିନ୍ତୁ କ୍ୟାମେରାରେ ଆମେ ଅଭ୍ୟାସଗତ ହୋଇଯାଇଥିଲୁ, ତ ସେଥିଲାଗି ଭଲ ଲାଗୁନଥିଲା, କିନ୍ତୁ ଆଜି ପୁରା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କିନ୍ତୁ ବ୍ଲଗ୍ଟା ଟିକେ ଡେରିରେ ଷ୍ଟାର୍ଟ ହେଉଛି, କାରଣ ମୋ ଟିକେ ଦେହ ଟିକେ ଭଲ ରହୁନି, ତ ସେଥିଲାଗି ମୁଁ ଶୋଇପଡ଼ିଥିଲି ଖାଇକି, ତ ଟ୍ୟୁସନ୍ ସାରିକି ଖାଇପିକି ଏଡିଟିଂ ସାରିକି ଶୋଇପଡ଼ିଲା ବେଳକୁ ମୁଁ ଉଠିଲା ବେଳକୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଯେତେଟା ଆସିଛି ବ୍ୟସ୍ତ ହେଉ, ବର୍ତ୍ତମାନ 3:30 ହେଲାଣି, ତ ବର୍ତ୍ତମାନ ଚାଲନ୍ତୁ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ୍ୟାମେରାରେ ବ୍ଲଗ୍ ହେଉଛି। ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ କ୍ୟାମେରାରେ ବ୍ଲଗ୍ ଚାଲିଛି, ମୁଁ ମୋ ନିଜର ସୁଟ୍ କରୁଛି, ଦେଖିପାରୁଥିବେ। ଆଜି ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, କାରଣ କ୍ୟାମେରାରେ ବ୍ଲଗ୍ କରି ଟିକିଏ ଅନ୍ଧାରୁ ଆସିଛି, କିନ୍ତୁ ଫିର୍ ବି କିଛି ଅସୁବିଧା ନାହିଁ, କାରଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମୋତେ, ମୁଁ ସେଇଟା ଆପଣମାନଙ୍କୁ କହିପାରିବିନି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କ୍ୟାମେରାରେ ବ୍ଲଗ୍ ଆଜି ଆରମ୍ଭ କଲି, କାରଣ କ୍ୟାମେରା ସଜାଡ଼ିବାକୁ ଦେଇଥିଲି, ତ ସଜଡ଼ା ହେଇଗଲା। ବର୍ତ୍ତମାନ ଆମେ ବାହାରକୁ ଚାଲନ୍ତୁ, ଯିବା ଦେଖିବା ସବୁ କ'ଣ ଚାଲିଛି ପଦର। ଆଉ ଲୋପାମୁଦ୍ରା ଟ୍ୟୁସନ୍ କରୁଛନ୍ତି, ମାନେ ତାଙ୍କର ଆଜି ପିରିୟଡ଼୍ ଅଛି ନା, ତ ଚାଲନ୍ତୁ ଦେଖିବା ସେ କ'ଣ। ଫ୍ରେଣ୍ଡସ୍, ଟ୍ୟୁସନ୍ ଘର ତ ବନ୍ଦ ଅଛି, କିନ୍ତୁ ଦେଖିବା ଚଢ଼େଇ ମାନେ ଆମର କ'ଣ କରୁଛନ୍ତି। ବେଚେଲୋ କ୍ୟା କର ରହେ ହୋ, ଦେଖିପାରୁଛେ ସେମାନେ ସବୁ କ'ଣ କରୁଛନ୍ତି। ଚୁଟ୍ କି ଯାଇ ତା ଘରେ ପଶିଗଲାଣି, ତା ବେବିକୁ ଦେଖିପାରୁଥିବେ, ବେବିକୁ ଫିଡ଼୍ କରାଉଛି, ବେବିକୁ ଖାଇବାକୁ ଦେଉଛି, ବେବିକୁ ଖାଇବାକୁ ଦେଉଛି। ଏଇ ମାଛରେ କିନ୍ତୁ କିଏ ନାହାନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କୁ ତ ଆମେ ଅଲଗା ରଖିଛୁ, ଆପଣମାନେ ଜାଣିଛନ୍ତି। ଆଉ କାଲି ବି ମୁଁ ଦେଖିଥିଲି ଯେ ଏମାନଙ୍କୁ ଅଲଗା କାହିଁକି ରଖାହେଇଛି, ଆଉ ଆଜି ଆଙ୍କୁ ବହୁତ ସାରା ତୁଳସୀ ଦିଆହେଇଥିଲା ଖାଇବା ପାଇଁ, ତ ବହୁତ ସାରା ତୁଳସୀ ଦିଆହେଇଥିଲା। ତ ଏଠି କିଛି ଫାଙ୍କା ଫାଙ୍କା ଲାଗୁଛି, କାରଣ ତଳକୁ ତ ଆମେ ନେଇଯାଇଛୁ, ଆପଣମାନେ ଜାଣିଛନ୍ତି। ଆଉ ଦେଖିପାରୁଥିବେ ତୁଳସୀ କେତେ ସାରା ଦିଆହେଇଥିଲା, ତ ସେମାନେ ତୁଳସୀ ସବୁ ଖାଇକି ସବୁ ଛିଞ୍ଛତ୍ର କରିଛନ୍ତି। ଆଉ ଏ ତଳେ ବି ପକାଇଛନ୍ତି, ତାକୁ ଓଳେଇ ଦେବାକୁ ପଡ଼ିବ, କାରଣ ନହେଲେ ମାଡ଼ିଦେବେ ନା, କି ମାଡ଼ିଦେଲେ ଅସୁବିଧା। ତ ହେଇ ଏଠି ଦେଖିପାରୁଥିବେ ସେ କେମିତି ଖେଳୁଛନ୍ତି, ତାଙ୍କର 4-6 ଜଣ 7 ଜଣ ଅଛନ୍ତି ଏ ଭିତରେ, ଛୁଆଙ୍କୁ ମିଶାଇ ଟୋଟାଲ 13 ଜଣ ଛୁଆମାନେ ମାଠିଆ ଭିତରେ ଅଛନ୍ତି, ଆଉ ଏମାନେ ବାହାରେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ତଳେ ବି ମଧ୍ୟ ଆଙ୍କୁ ତୁଳସୀ ଦିଆଯାଇଥିଲା, କିନ୍ତୁ ସବୁ ଖାଇସାରିଲେଣି, ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ତାଙ୍କର ଯିଏ ଯେଉଁଠି ପାରିଲା ବସିଛି, ଜାଣି ହେଲେ ଦାନା ଖାଇଛି, ଇଏ ତା'ର ପଛକୁ ଏକ କରି ବସିଛି, ଇଏ ଅସୁସ୍ଥ ଅଛି, କାରଣ ପଛକୁ ଏକ କରି ବସିଛି ମାନେ ଅସୁସ୍ଥ ଅଛି। ଏମାନେ ସବୁ କିନ୍ତୁ ଫିଟ୍ ଅଛନ୍ତି। ଆଉ ତା ଭିତରେ ଅଣ୍ଡା ଦେଇଛି ଗୋଟେ ନୂଆ ଚଢ଼େଇ, ଆମର ଏଇଠି ଜନ୍ମ ହେଇଛି, ଏଇଠି ଅଣ୍ଡା ଦେଇଛି, ଇଏ କିନ୍ତୁ ପଛକୁ ଏକ କରି ବସିଛି, ତା ଦେହଟା କାଇଁ ଭଲ ନାହିଁ ମୋତେ ଲାଗୁଛି, ଆଉ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଗ୍ୟାସ୍ଟା ଆମର କ'ଣ ଲିକ୍ କରୁଛି କାହିଁ, ସେ କଥା ମୁଁ ଜାଣିନି, କିନ୍ତୁ ଗ୍ୟାସ୍ଟା ଲିକ୍ ହେଉଛି ବୋଲି ସେଥିଲାଗି ଲୋପାମୁଦ୍ରା କ'ଣ କଲା ନା ଯାଇଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଦେଖିବା ଟ୍ୟୁସନ୍ରେ କ'ଣ ପିଲାମାନେ କରୁଛନ୍ତି, ଏମାନେ ଏଠି ବସିକି ପୁରା ଆଖେଡ଼ା ଚଲାଇଛନ୍ତି, ତ ଚାଲନ୍ତୁ ଯିବା ଭିତରେ। ତ ବିଜ୍ଞାନ ସାହିତ୍ୟ ଅଛି କିନ୍ତୁ ଏମାନେ ନ ପଢ଼ିକି ଗଛ ଖାଉଥିଲେ, ଯେମିତି ମୋତେ ଦେଖିଲେ ସେ ତାପରେ ଆରମ୍ଭ କଲେ ପଢ଼ିବ, ନହେଲେ ପଢ଼ା କିନ୍ତୁ ହେଉନଥିଲା, ହେଉଥିଲା ଭାଇଆ, ହେଉଥିଲା ପଢ଼ା ହେଉଥିଲା ନା, ମିଛ ପଢ଼ା ହେଉନଥିଲା, ମଧ୍ୟ ଦେଖିଲେ ପଢ଼ିଲେ, ତ ପଢ଼ିଯାଅ ଦିଦି ଦେଇଯାଇଛନ୍ତି ପାଠ, ପଢ଼ିଯାଅ। ତ ଦେଖିପାରୁଥିବେ ସେ ତାଙ୍କର ପଢ଼ୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ତ ଫ୍ରେଣ୍ଡସ୍, ଫାଇନାଲି ଲୋପାମୁଦ୍ରାଙ୍କର ମୋର ଏତେ ଦିନ ପରେ କ୍ୟାମେରା ଆଗରେ ଆସିଛୁ, ତ ମୋବାଇଲ୍ ଆଗରେ ଆସିଥିଲୁ କିନ୍ତୁ କ୍ୟାମେରା ଆଗରେ ଆସିଛୁ, ତ ଛାତ ଉପରୁ ବାସ ଟିକେ ପଳେଇ ଆସିଛୁ। ପାଗ ଦେଖିପାରୁଥିବେ ପୁରା କୋହଲିଆ କୋହଲିଆ ପାଗ, ବର୍ଷାଟା ରିସେଣ୍ଟଲି ହେବ ବୋଧେ ନାହିଁ, ଜଣାପଡ଼ୁଛି ବର୍ଷାଟା ହେବ, ବହୁତ ଜୋର ବର୍ଷା ବି ଉଠେଇଛି। ଆମ ପଛପଟେ ତ ଗଛ, ମୁଁ ଆପଣମାନଙ୍କୁ ଦେଖୁଛି ସେପଟୁ କେତେ ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ ବହୁତ ଜୋର ବର୍ଷା ଧରିଛି, ତ ବର୍ଷାଟା ନିଶ୍ଚିତ ହେବ। ଆଉ ସେଠି ଗୋଟେ ତାଙ୍କ ଚାଳ ଉପରେ ଦେଖିପାରୁଥିବେ ଗୋଟେ କଳା ବିଟେ ଶୋଇଛି, ତାର ଆରାମରେ ଶୋଇଛି, ଏଇଠି ବାବା ପାନ୍ଥର ବ୍ଲାକ୍ ପାନ୍ଥର ସେ ତାର ଆରାମରେ ଶୋଇଛି, ଭାବୁଛି ମୋତେ କେହି ଦେଖୁନାହାନ୍ତି ଆଉ ବର୍ଷା ସକାଶେ ଆଉ, କିନ୍ତୁ ତାକୁ ଦେଖା ଆମେ ଦେଖୁଛୁ ବୋଲି ସେ ଜାଣିପାରୁନି, କ୍ୟାମେରାରେ 60x ଜୁମ୍ ଅଛି ବୋଲି ସେ ଜାଣିନି ନା, ସେଥିଲାଗି ସେ ଭାବୁଛି ମୋତେ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖୁଛୁ, ମାନେ ଆମେ ଦେଖୁଛୁ ସମସ୍ତେ, ଏ ତାର କାହିଁ ନିଘୋଡ଼ ନିଦାର ଶୋଇଛି, ବହୁତ ଦୂରରେ ଅଛି ଆମର, ନହେଲେ ତ ଉଠିଛି ଏ କଥା, ତ ହେଇ ଦେଖିପାରୁଥିବି ବହୁତ ଦୂରରେ ଅଛି। ତ ସମୟ ତ ପାଖାପାଖି 3:30 ଉପରେ ହେଲାଣି, ମାନେ 4:00 ପାଖାପାଖି ହେଲାଣି, ମୁଁ ବର୍ତ୍ତମାନ ଆଉ କିଛି ସମୟ ପରେ ଟ୍ୟୁସନ୍ ପାରିଛି ନାଇଁ, ତ ଲୋକମାନେ ତାପରେ ଘର କାମ କରିବା, ଆମେ ଟିକେ କମେଣ୍ଟ ପିକ୍ କରିବା କ'ଣ ସବୁ କମେଣ୍ଟ ଦେଇଛନ୍ତି ଭାଇମାନେ,
ବହୁତ ଦିନ ହେଲା କମେଣ୍ଟ ଆମେ ପଢ଼ିଥିଲି ଲାଷ୍ଟ ଆଠ ଦିନ ଖଣ୍ଡେ ହେବ ନାଇଁ ଆଠ ଦିନ ଖଣ୍ଡେ ହେବ ପଢ଼ିଥିଲି ଏବେ ଦେଖିବା ସବୁ କ'ଣ କ'ଣ କମେଣ୍ଟ ଦେଇଛନ୍ତି ତ ଭାଇ ଜଣେ ସୌମ୍ୟ ରଞ୍ଜନ ବେହେରା କି କମେଣ୍ଟ ଦେଇଛନ୍ତି ଦେହ ଖରାପ ମୋର ଯେଉଁ ଦେହ ଖରାପ ହେଇଥିଲା ସେ ଭିଡ଼ିଓରେ ମୋତେ ଡାକିଲନି ବୋଧେ ସେ ଡାକିଲେନି ଭାବୁଛନ୍ତି ଆମର ଯେଉଁ ଜେଜେଙ୍କ ଶ୍ରାଦ୍ଧ ହେଇଥିଲା ଖାଇବା ପିଇବା ସେଇ ଭିଡ଼ିଓରେ ହେଇଥିଲା ନା ତ ସେଇ ଭିଡ଼ିଓରେ ଯେଉଁ ପଡ଼ିଥିଲା ଜେଜେଙ୍କ ଶ୍ରାଦ୍ଧ ଖାଇବା ପିଇବା ସେଥିପାଇଁ ମୋତେ କହିଛନ୍ତି ମୋତେ ଡାକିଲନି ଭାଇ ନିଶ୍ଚିତ ଆଉ ଥରକୁ ଆପଣଙ୍କୁ ନିଶ୍ଚିତ ଡାକିବୁ ଯଦି ଆପଣଙ୍କୁ ଆମେ ଜାଣିଥାନ୍ତୁ ତାହେଲେ ନିଶ୍ଚିତ ଡାକିଥାନ୍ତୁ ତ ଯଦି ଡାକିନୁ ସେଥିପାଇଁ ସରି କ୍ଷମା କରିବେ କିନ୍ତୁ ଆମର ଅଳ୍ପ ଲୋକଙ୍କ ଆୟୋଜନ ହେଇଥିଲା ନାଇଁ କେବଳ ପରିବାର ଲୋକ ଆଉ ଆମ ଟ୍ୟୁସନ୍ ପିଲା ଆଉ ବାସ୍ ଦୁଇ ଚାରି ଜଣ ଆଉ ଏମିତି ସବୁ ହେଇଥିଲା ଷାଠିଏ ଜଣ ନୁହେଁ ଏତେ ନୁହେଁ ବହୁତ କମ୍ ହେଲେ ପାଗ ସକାଶ ଏତେ ଆସିଲେନି କିନ୍ତୁ କମ୍ ଲୋକଙ୍କ ଆୟୋଜନ ହେଇଥିଲା ନେକ୍ସଟ କମେଣ୍ଟ ପଡ଼ିଆ ଗୁଲୁ ବିଶ୍ୱାଳ ଗୁଲୁ ବିଶ୍ୱାଳ କମେଣ୍ଟ ଦେଇଛନ୍ତି ଯେଉଁ କେଉଁ ବାର୍ଡ଼ସ୍ଙ୍କ ପାଇଁ ତୁଳସୀ ସେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ବାର୍ଡ଼ ପ୍ରାଇସ୍ ଭାଇ ବାର୍ଡ଼ ପ୍ରାଇସ୍ କେତେ ତ ବାର୍ଡ଼ ପ୍ରାଇସ୍ ଆପଣମାନେ ଯୋଡ଼ା ପାଇବେ 400 ଟଙ୍କାରେ ଯେଉଁ ବଜ୍ରି ତୋତା ଆମର ଯେଉଁ ବଜ୍ରି ବାର୍ଡ଼ସ୍ ଅଛନ୍ତି ତାଙ୍କର ପେୟାର ଆପଣମାନେ ପାଇଯିବେ ମାନେ କଷ୍ଟମର ପ୍ରାଇସ୍ ହେଉଛି 400 ଟଙ୍କା ତ ଯେଉଁ କଲର୍ ବି ନିଅନ୍ତୁ ନାହିଁ ଯେକୌଣସି ସପ୍ରୁ ଯିବେ 400 ରୁ 400 ଟଙ୍କା ଭଳିଆ ପଡ଼ିବ ନାଇଁ 400 ରୁ 440 କି 450 ଏମିତି ପଡ଼ିବ ତ ଆପଣ ଯାଆନ୍ତୁ ଭିଜିଟ୍ କରନ୍ତୁ ଆଉ ଯଦି ଆମଠୁ ନେବେ ବି ଆମକୁ ଆମ ବହୁତ ଦୂରରେ ଅଛୁ ଯଦି ପାଖ ଆମ ପାଖରେ ଥିବେ ଏଇଠି କେଉଁଠି ତାହେଲେ ଆମଠୁ ବି ଆସି ଚାହିଁଲେ ନେଇପାରିବେ ନେକ୍ସଟ କମେଣ୍ଟ ପିକ୍ କରିବେ ଭାଇ ତମ ଘର କେଉଁଠି ଆମ ଘର ଭାଇ କଟକ କଟକର ସାଲେପୁର ବ୍ଲକ୍ ଜାଣିଥିବେ କଟକ ସାଲେପୁର ପାଖାପାଖି ପୁରା ମାନେ କଟକ ଜିଲ୍ଲାର ସାଲେପୁର ମାର୍କେଟ ସାଲେପୁର ଯେଉଁ ବିକଳାନନ୍ଦ କର ଜାଣିଥିବେ ତ ସେଠୁ ଆମ ଘର ନିହାତି ତା ଭିତରକୁ 6-7 କିଲୋମିଟର ହେବ ମୁଁ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ଦେଉଛି ଆଉ କିଛି ନାହିଁ ଆଉ ଜଣେ ପଚାରିଛନ୍ତି ଭାଇ ବାର୍ଡ଼ ପ୍ରାଇସ୍ କେତେ ମୁଁ ତ କହିସାରିଲିଣି ସେ କମେଣ୍ଟରେ ଅଲରେଡ଼ି ଆନ୍ସର୍ ଦେଇସାରିଲିଣି ତେଣୁକରି ଆଉ କିଛି ଟେନସନ୍ ତା'ପରେ କାହ୍ନା ଭାଇ ଆମର ରିସେଣ୍ଟଲି କମେଣ୍ଟ ଦେଇଛନ୍ତି ଭାଇ ତମ ଭିଡ଼ିଓ ମୁଁ ଷ୍ଟାଟସ୍ ଦେଇଛି ଆଜି ସୁଦ୍ଧା 600 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ ତ ଥ୍ୟାଙ୍କ ୟୁ ବହୁତ ଭାଇ ଆପଣ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆମେ ଜାଣିଛୁ ତେଣୁକରି ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ଆପଣ ସବୁବେଳେ ଖୁସିରେ ଥାନ୍ତୁ ବାସ୍ ଏତିକି ଆମର କାମନା ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି ମୋତେ ସପୋର୍ଟ କର ଆପଣମାନଙ୍କୁ କ'ଣ ସପୋର୍ଟ ଦରକାର ଆପଣଙ୍କୁ ଭଉଣୀ ଆମକୁ କୁହନ୍ତୁ ସେଇ ହିସାବରେ ଯଦି ଆମେ ପାରିବୁ କରିବୁ ଯଦି ନ କରିପାରିବୁ ତାହେଲେ ଭଗବାନଙ୍କ ପାଖରେ କହିବୁ ଯେ ଆପଣଙ୍କୁ ଭଗବାନ ସାହାଯ୍ୟ କରନ୍ତୁ ଆଉ ଭଗବାନ ଆପଣ ନେକ୍ସଟ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି କୁକ୍ସ ୱିଥ୍ ଭିଲେଜ୍ ହଁ କୁକ୍ସ ୱିଥ୍ ଭିଲେଜ୍ ବଏ ସେ କମେଣ୍ଟ ଦେଇଛନ୍ତି ଭାଇ ତମ ଚଢ଼େଇ ଛୁଆ ଦେଲେଣି ନା ନାଇଁ କୁହନ୍ତୁ ପ୍ଲିଜ୍ ହଁ ଆମ ଚଢ଼େଇ ତ ଛୁଆ ଦେଇଛନ୍ତି ଆମର ଏବେ ରିସେଣ୍ଟଲି 9 ଛୁଆ ଅଛନ୍ତି 3 ଚଢ଼େଇ ଛୁଆ ଦେଇଛନ୍ତି ତ ବ୍ରିଡ଼ିଂ ସିଜିନ୍ ତ ନଥିଲା ଖରାଦିନ ହେଇଥିଲା ଏବେ ନୂଆ ଫାଷ୍ଟ ଦେଇଛନ୍ତି ତ ସିଏ 9 ଛୁଆ ବର୍ତ୍ତମାନ ଅଛନ୍ତି ତ ସିଏ ବି ବଡ଼ ବଡ଼ ହେଇଗଲେଣି ପର ହେଇଗଲାଣି ତାଙ୍କର ତାପରେ ଦେବେ ଅଳ୍ପ ଦିନ ପରେ ବାହାରିଗଲା ପରେ ତାପରେ ବହୁତ ସାରା ଅଣ୍ଡା ଦେବେ ବହୁତ ସାରା ଛୁଆ ଦେବେ ସାନ୍ତନ ଭାଇ 4454 ସେ ଭାଇ କମେଣ୍ଟ ଦେଇଛନ୍ତି ଭାଇ ଦାନା ପଇସା କେତେ ଦାନା ଭାଇ ଆପଣମାନେ ଯେଉଁଠି ବି କିଣନ୍ତୁ ତାର ପ୍ରାଇସ୍ ଅଲଗା ଅଲଗା ଅଛି କେଉଁଠି 70 କେଉଁଠି 80 କେଉଁଠି 90 କେଉଁଠି 100 ତେଣୁକରି ବୁଝିକି ଆପଣ ସେଇଟା କିଣିବେ ଆପଣଙ୍କର ପାଖାପାଖି ସପ୍ରୁ କିନ୍ତୁ ଆମେ ଯେଉଁଟା ଆଣୁଛୁ ଆମେ 80 ଦେଇ ଆଣୁଛୁ ନାଇଁ କି ତ କମ୍ରୁ ଅଛି କିନ୍ତୁ ଅଧିକା ଯେତେ ଆଣିବେ ସେତେ କମ୍ ପଡ଼ିବ ଯଦି ବସ୍ତାଖିଆ ମଗେଇବେ ତାହେଲେ କମ୍ ପଡ଼ିବ କିନ୍ତୁ ଆମେ ଆଣୁଛୁ 80 ତ କମେଣ୍ଟ ତ ଆହୁରି ବହୁତ ସାରା ଅଛି ତ ସବୁ ପିକ୍ କରିବା ପସିବୁଲ୍ ନୁହେଁ ମାଛିଟା ହଇରାଣ କରୁଛି ଆମକୁ ପିକ୍ କରିବା କଷ୍ଟ କାହିଁକିନା ମୋ ହାତ ବି କ'ଣ ହେଇଗଲାଣି ତ ଯେତିକି ପଢ଼ାହେଲା ପୁଣି ନେକ୍ସଟ କେବେ କମେଣ୍ଟ ପଢ଼ିବା ଆଉ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା।